मछली पड़ रहा है यहाँ। ତ ଫ୍ରେଣ୍ଡସ୍ ମାନେ ଆମେ ପହଞ୍ଚିଯାଇଛୁ ଶିଶୁପାଲ ପର୍ବତର ପାଖେ, ପ୍ରାୟ ଶିଶୁପାଲ ପର୍ବତ ଅଛି 2-3 କିଲୋମିଟର। ମୋର ସାଙ୍ଗେ ଅଛନ୍ତି ତୀରଥ। ୱେଲକମ୍ ବ୍ୟାକ୍ ଟୁ ଚ୍ୟାନେଲ ଏଭ୍ରିୱାନ୍। ଆଜ୍ଞା ଜୁହାର, ମୋ ନାଁ ହେଉଛି ତେଜରାଜ, ଆପଣମାନେ ଦେଖୁଛନ୍ତି ବଲାଙ୍ଗୀରିଆ ବାବୁ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଯଦି ସମ୍ବଲପୁରୀ ଲାଇଫ୍ ଷ୍ଟାଇଲ୍ ପ୍ଲସ୍ ଟ୍ରାଭେଲିଂ କି ଭଲ ଲାଗ୍ସି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲ୍ବେ, ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇଦେବେ। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କରୁନ୍ ଆଉ ଏନ୍ଜୟ କରୁନ୍ ବଲାଙ୍ଗୀରିଆ ବାବୁ ୟୁଟ୍ୟୁବ୍ ଚ୍ୟାନେଲକେ। ତ ଚାଲୁନ୍ ଆଇ ଭିଡ଼ିଓଟାକେ ଷ୍ଟାର୍ଟ କରମା। Skies of a different light, why noise that keeps me up at night? I can't help but think back to you. I wish that I could find a face that I would recognize. I replay the memory. So friends, when you pass through, I'm going to be happy when I get back. Super cool. Asigla ma, our bags na pura sabhi pochade achon. Sir, when our pochade our bike bhi achon. Our agar bhi kitu bike achon. ଫୁଲ୍ ଏନ୍ଜୟ ଲାଗ୍ବା, ଫୁଲ୍ ମସ୍ତି ଲାଗ୍ବା ଫ୍ରେଣ୍ଡ୍ ମାନେ। ଭିଡ଼ିଓକେ ନା କେତେବେଲେ ବି ସ୍କିପ୍ ନାଇଁ କର୍ବେ କି କଟ୍ କର୍ବାର ଚେଷ୍ଟା ବି ନାଇଁ କର୍ବେ। समोसा निकला क्या? सब मिल रहा है इधर आओगे तो होटल केस नहीं है, केस नहीं है। चेक चेक में काम चलता है एक्चुअली ना। जामुन के टेस्ट कर, अबे इसको भी कार में रखो ना बे। अरे तीरा, इसको कार में रख। ए तीरा, इसको कार में रखना। भाई तीरा, ओए बाकी और समोसा डाल कार में रखना। मैं लूना में आऊंगा। क्या साथ में रखो? इसको कार में रख देना बे। सुपर पर्वत जेल ଆମେ ହାତକା ପହଞ୍ଚି ସାରିଲୁନ। ତ ଏଇ ନାଲା ଦେଇକିରି ମୋତେ ପାର କରବାର ଆର ଉପରକେ ଯିବୁ ବୋଲି କହିଛନ୍ତି ତୀରଥ ମାନେ, ଯେ
ଆପଣ ନିଜେ ଟିକେ ଦେଖିବେ ବୋଲେ ଉପର ପାହାଡ଼ ଉପରେ ନା ଗୋଟେ ଝରଣା ଅଛି ଯେନ୍ଟାକି ବହୁତ ଭଲ ବ୍ୟୁଟିଫୁଲ ୱାଟରଫଲ୍ ଆଉ ଇ ଆକ୍ଚୁଆଲି ଇ ଏରିଆକେ ମୁଁ ଫାଷ୍ଟ କରିକରି ଆସୁଛେଁ ସେଥିଲାଗି ମୁଁ ନେଇ ଜାଣିବାର ଯେ ଇ ଏରିଆରେ କାଣା ଅଛି କାଣା ନାଇଁ ନା ଏବେ ଷ୍ଟାଫ୍ ବାଲେକର ସାଙ୍ଗେ ହେଇଛୁଁ ଆଉ ପ୍ରାୟ 5 ବଜେ ତକ ରହିକରି ଆମେ ଯେନ୍ତାକି ଦେଖୁଛନ୍ ପୁରା ଘନା ଜଙ୍ଗଲ ଆଉ ଆମ ଷ୍ଟାଫ୍ ଆଇ ଥିଙ୍କ୍ ଏଇ ଜାଗାରେ ଅଛନ୍ ଟାଇମ୍ ହେଇଛେ ପାଖାପାଖି 12 ଏହାଦା ଆକ୍ଚୁଆଲି ମୁଇଁ ମୋର ସାର୍ମାନ୍କେ ଦେଖାମି ଆମର ଯେନ୍ ଉପରର ଅଛନ୍ ଡିଏମ୍ ସାର୍ ତ ସେ ସାର୍ ଏହା ଝୁରି ବନଉଛନ୍ କାହିଁକି ସେମାନେ ଚିକେନ୍ ମଟନ୍ ନେଇ ଖନ୍ ତ ଏହାକା ମୋର ସାଙ୍ଗେ ମୋର ଯୁଗ ସାଙ୍ଗ ଅଛନ୍ ଆର୍ ବର୍ଥଡେ ବୟ ଅଖଣ୍ଡ ମିଷ୍ଟର ସିଂ ଉଧାର ଦେଖୁନ ଇଏ ହମାର ବର୍ଥଡେ ବୟ ହାଇ କରିଦେବ ହମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଆ ଯାଓ ସାର ଆ ଯାଓ ଆଓ ଲେ ଲେତେ ଆଓ ଆଓ ମେରା ମୋବାଇଲ କାହା ଲେ ଆ ଯାଓ ମେରା ମୋବାଇଲ କୋନ ରଖ ହମାରେ ବର୍ଥଡେ ବୟ କା ଦୋସ୍ତ ହେ ୱହାଁ ପେ ଔର ହମ ଲୋଗ ସବ ପାର୍ଟି ମନାନେ ଆଏ ହେ ଇଧର ଇସକୋ ୱାଟସଆପ ୱାଟସଆପ ମେ ଡାଲ ଦେନା ତୋ ୟହା ତିନିକା ଡଙ୍ଗର ଚଢ଼ବା ଷ୍ଟାର୍ଟ ଇନୁ ହେବା ପ୍ରାୟ 2 କିଲୋମିଟର ଆଉ ମୁଇଁ ଆର୍ ମୋର ଯୁଗ ସାଙ୍ଗେ ସାଙ୍ଗେ ମୋର ଯେତେ ବି ଷ୍ଟାଫ୍ ଅଛନ୍ ସବୁ ଚଢ଼ୁଛନ୍ ଖାସ କରିକି ଆମର ବର୍ଥଡେ ବୟ ଯେମିତି ଅଖଣ୍ଡ ସାର୍ ସେମାନଙ୍କ ସାଙ୍ଗେ ଆମେ ୟହାତକା ଯୋଡ଼ବାର ଷ୍ଟାର୍ଟ କରୁ ତ ଆଜ୍ଞା ମାନେ ଯେନ୍ ରାସ୍ତା ଦେଖୁଛନ୍ ସେ ରାସ୍ତାରେ ଅଲରେଡ଼ି ଆମେ ଯାଉଛୁଁ ତୀରତ ଯୁଗଲ ଆଉ ଅଲେକ ଅଛନ୍ ତା ସାଙ୍ଗେ ମୁଇଁ ଏକା ସାରି ଯାଉଛୁଁ ଆପଣମାନେ ଦେଖିବେ ଯେନ୍ତାକି ବାବାଜୀ ଡଙ୍ଗରୁ ଯାଇଥିନି ତାର ସାଙ୍ଗେ ସାଙ୍ଗେ ହରିଶଙ୍କର ଯଦି ମୋର ଟୁର୍ ଦେଖିଛନ୍ ବୋଲେ ଏନ୍ତା ହିଁ ରାସ୍ତା ଥିଲା ବାକି ରାସ୍ତା ଟିକେ ଭିଡ଼ ହେବା ବୋଲେ ଲାଗୁଛି କାହିଁକି ହରିଶଙ୍କର ରାସ୍ତାରେ ଯଦି ବେଲେ ପ୍ଲାନ୍ ପ୍ଲାନ୍ ଥିଲା ଇନ ପାହାଡ଼ ପର୍ବତ ଚଢ଼ବାର୍କେ ଯିବାର୍କେ ପଡ଼୍ବା ତ ଆମ୍କେ ପହଞ୍ଚୁନ ପହଞ୍ଚୁନ ପାଖାପାଖି ଅଧା ଘଣ୍ଟାର ଉପରେ ଲାଗିଯିବା ତ ଏହା ଚିନିକା ଯେନ୍ ଜାଗା ଯାଉଛୁ ନା ସେ ଜାଗାରୁ ପ୍ରାୟ ମନେକର ଅଧା କିଲୋମିଟର ବେଲେ ଆମେ 200 ମିଟର ଜଷ୍ଟ ଚଢ଼ିଛୁ ଆଉ ପସିନା ବାହାରିଗଲାନ ମୋର ସାଙ୍ଗେ ତୀରତ ଅଛନ୍ ସେମାନେ ବି ଅଥା ହେଇଗଲେନ ଆଉ ଆମର ବିଲେ ମୁଇଁ ଯେନ୍ ସକାଳୁ ଗାଧିଥିଲି ହଁ ସେଟା ମୋତେ ଇହାଦେ ଲାଗୁଛେ କି ମୋତେ ଫେର୍ ଇହାଦେ ଗାଧ୍ମି ଆଉ ହଁ ଗାଧ୍ମା ବି ହଁ ତ ଉପରୁ ଯୁଗଲ ଚିଲ୍ଲଉଛନ୍ ଯେ ଅଥା ଲାଗୁଛେ ବୋଲିକିରି ବାକି ମୋତେ ଆପଣମାନେ ଜାଣିଛନ୍ 7 ବରଷ ହେଲାନ ମୁଇଁ ପ୍ରାୟ ନରସିଂହନାଥ ଟୁ ହରିଶଙ୍କର ପ୍ଲସ୍ ହରିଶଙ୍କର ଟୁ ନରସିଂହନାଥ 18 36 କିଲୋମିଟର ମୁଇଁ ଆରାମସେ କ୍ଲିଅର୍ କରିନିସି ଯେନ୍ ଥକା ଲାଗୁଛେ ଟିକେ ଟିକେ କୁସମ୍ ଖେଦଉ ଟିକେ ଭଲ ଲାଗ୍ବା କୁସମ୍ ବି ଅନା ହେଇଛେ ତ କୁସମ୍ 2-4 ଦିଅ ଆକ୍ଚୁଆଲି କୁସମ୍ ଖାଇଲାଟା ଭଲ ପ୍ରୋଟିନ୍ ଥିସି ତା ସାଙ୍ଗେ ସାଙ୍ଗେ ପ୍ୟାନ୍ର ଅଂଶ ଥିସି ଯାହାଦ୍ୱାରା କି ଆପଣମାନଙ୍କର ଯେନ୍ ସୋସ୍ ଲାଗୁଥିସି ନା ସେଟା ମିଟେଇ ଦେବା ଆରାମସେ ତ ଯେତେବେଳେ ବି ଆପଣମାନେ ପାହାଡ଼ ଚଢ଼ୁଛନ୍ କି ପର୍ବତ ଚଢ଼ୁଛନ୍ କିଛି ଜିନିଷ ଏନ୍ତା ରଖିଥିବେ ଯାହାଦ୍ୱାରା କି ଟୁଣ ବି ଚଢ଼ୁଥିବା ଆଉ ଶରୀର ବି ଚଢ଼ୁଥିବା ଶରୀର ବି ତ ଦେଖୁଛନ୍ ଅଲେକ୍ ସେନ ହାତ ମାରୁଛନ୍ ଆଉ ଇନୁ ଜଷ୍ଟ 1/3 ହେଇଛୁ ମାନେ ଏହା ପାଖାପାଖି 500 ମିଟର ଚଢ଼ୁନ ମୋର ହିସାବରେ 1.5 କିଲୋମିଟର ପାଖାପାଖି ଥିବା ଦେଖୁ କେତେ ଜଲ୍ଦି ଆମେ ପହଞ୍ଚି ପାରୁଛୁ ଏ ଘଣ୍ଟେର ତ ଟାର୍ଗେଟ୍ ଅଛେ ତାର ଆଗରୁ ଯଦି ପହଞ୍ଚିବୁ ବୋଲେ ଭଲ କଥା ତ ଫ୍ରେଣ୍ଡସ୍ ମାନେ ଆମେ ପ୍ରାୟ ଅଧା ରୁଟ୍ ପାର୍ କରୁନୁ 500 ମିଟର ଆମେ 4 ଜଣ ଚଢ଼ୁଛୁ ଆକ୍ଚୁଆଲି ଆମେ ଚଢ଼ିଲା ବେଳେ 6 ଜଣ ଥିଲୁ ବଟ୍ ସେମାନେ ଗାଧି ଯିବା ଲାଗି ବାହାରି ଗଲେ ସାଇଡ଼୍ରେ ଆଉ ଆମେ ପ୍ରାୟ ଆର 500 ମିଟର ଉପର ପାଖାପାଖି ଆମେ ଚଢ଼ବାର୍କେ ଅଛି ତେ ଆଉ କାହାର କେନ୍ତା ଏକ୍ସପିରିଏନ୍ସ ଟିକେ କହିଦିଅ କାହାକେ କେନ୍ତା କେନ୍ତା ଲାଗୁଛି ମୋତେ ଚଢ଼ବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ଆଉ ପୁରା ଉପରକେ ଗଲେ ଏକା ମୋତେ ବହୁତ ଭଲ ଲାଗ୍ବା ଏବେ କିଛି ନାଇଁ ଲାଗ୍ବାର ତାଲି ଉପରକେ ଗଲେ ଏକା ପୁରା ବହୁତ ଏନ୍ଜୟ କରିପାରୁ ଇଟ୍ ଇଜ୍ ଭେରି ଗୁଡ୍ ଟୁ ଫାର୍ଷ୍ଟ ଏକ୍ସପିରିଏନ୍ସ ଦେୟର ସାଇଡ୍ ୱି ଆର୍ ଗୋଇଙ୍ଗ ସୋ ୱିଥ୍ ଆୱାର ଫ୍ରେଣ୍ଡସ୍ ତେରେ ବଡ଼ିକେ ବାରେ ମେ ଏକବାର ବୋଲନା ୟା ସିଓର
he is very good. Actually, he is calling that time. So we are talking about here, we are here. Yeah, okay. Aise na? Yeah, so. ତ ତିରତ ବାବୁ ଆକ୍ଚୁଆଲି ଯେତେବେଳେ ଚଲାଇଲି ମୁଁ ଆରାମସେ ଚଢ଼ିନି ବୋଲିଥିଲି ବାକି ହାତ କେନ୍ଦା ହେଉଛି ତିରତ ଇହାଦେ ଲାଗୁଛି ଯେତିକି ଇହାଦେ ପ୍ରାୟ ଗୁମ୍କିଛେ ଗୁମ୍କୁଛେ ଇହାଦେ ଗରମ ଲାଗୁଛି ଗରମ ଲାଗୁଛେ ଆମର ଓଡ଼ିଆ ଭାଷାରେ ସେଟା ଫେର ବୋଲସନ୍ ପୁରା ଭଲ ଲାଗୁଛି ବେଲେ ଇହାଦେ ଫେର ଉପର ଆଡ଼େ ନା ଗଲେ ନା କାଦଲେ ବି ନାଇଁ ଚଲେ ତ ଦେଖ ଆଗେ କାଣ ହଉଛେ ଆଗେ ବହୁତ ଏନ୍ଜୟ କର୍ମା ତ ଫ୍ରେଣ୍ଡସ୍ ମାନେ ଚାଲୁନ୍ ଆଗ୍କେ ଧୀରେ ଧୀରେ କରି ବଢ଼୍ମା ପୁରା